ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ଭଲରେ ଅଛି। ଆଜିର ରେସିପିରେ ଦେଖେଇବି କ'ଣ ଯେଉଁ ଆମର ଏଇ ଯେଉଁ ମୁଁ ନେଇଛି ମସଲା କଳା ଜିରା ଆଉ ଇଏ ଏଇଠି ଅମୃତଭଣ୍ଡା କାଟିକି ରଖିଛି, କଳା ଜିରା, ଫୁଟଣ, କଞ୍ଚା ଲଙ୍କା ନେଇଛି ଆଉ ପରିବା କାଟିକି ରଖିଛି। ଏତିକି ଖାଲି ଅମୃତଭଣ୍ଡା ନିଆହେଇଛି, ଗାଜର ଗୋଟେ ଦେଇଛି। ଆଉ ତେଲ ଗରମ କରିକି ଆମେ ପକାଇବା କ'ଣ ଫୁଟଣ, ଯେଉଁ ଦେଖେଇଥିଲି ଫୁଟଣ, କଳା ଜିରା, କଳା ଜିରା ଚାମଚେ, ଫୁଟଣ ଚାମଚେ, କଞ୍ଚା ଲଙ୍କା ଦୁଇ ତିନିଟା କାଟିଦେବେ, ଦେଇକି ତାକୁ ପକାଇବେ, ଫୁଟେଇ ଦେବେ। ଫୁଟିବା ଭିତରେ କିଛି ପଡ଼ିବନି, ଖାଲି ଲୁଣ ହଳଦୀ। ଯେଉଁମାନେ ପିଆଜ ରସୁଣ ନ ଖାଉନାହାନ୍ତି ସେମାନେ ବି ଖାଇପାରିବେ। ସମସ୍ତଙ୍କ ପାଇଁ ଏଇଟା ପୁରା ଇଏ, ଠାକୁରଙ୍କ ଦେଇପାରିବେ ପ୍ରସାଦରେ, ସବୁ କିଛି କରିପାରିବେ। ଏଇଟା ନିରାମିଷ ଲୋକଙ୍କ ପାଇଁ ମୁଁ ବନେଇଛି। ଆଉ ଫୁଟିଗଲା ପରେ ପରିବାକୁ ପକାଇଦେବା, ଲୁଣ ହଳଦୀ ପକାଇ ଦେଇକି ତାକୁ ସନ୍ତୁଳି ଦେବା। ଏଇଟା ମାନେ ଭେଜ୍ ଲୋକ ଖାଇପାରିବେ, ନନ୍ଭେଜ୍ ଲୋକ ପ୍ରାୟ ନନ୍ଭେଜ୍ ମାନେ ଭେଜ୍ ଲୋକଙ୍କ ପାଇଁ ମୁଁ କରିଛି। ଭେଜ୍ ଯେଉଁମାନେ ବିନା ପିଆଜ ରସୁଣରେ ଖାଆନ୍ତି ସବୁବେଳେ, ସେଇମାନଙ୍କ ପାଇଁ ଏଇଟା ଭଲ ଖାଇବେ, ଟେଷ୍ଟି। ଯେଉଁମାନେ ଖାଲି ସନ୍ତୁଳା ରୁଟି ଏମିତି ସବୁ ଖାଉଛନ୍ତି, ସେମାନେ ପାଇଁ ତ ବହୁତ ଭଲ। ଫୁଟିଗଲା ପରେ ଆମେ ପରିବାଟା ପକାଇଦେବା। ପରିବାଟାକୁ ଟିକେ ସନ୍ତୁଳି ଦେବା, ଲୁଣ ହଳଦୀ ପକାଇକି 5-10 ମିନିଟ୍ ପର୍ଯ୍ୟନ୍ତ ସନ୍ତୁଳି ଦେବା। ଭଲସେ ଟିକେ ସନ୍ତୁଳି ଦେବା, ତାକୁ ଢଙ୍କେଇ ଦେବା। ଭଲସେ ସନ୍ତୁଳି ଦେଇକି ଲୁଣ ହଳଦୀ ପକାଇଦେବା, ଦେଇକି ଲୁଣ ସ୍ୱାଦ ଅନୁସାରେ ପରିବାକୁ ଦେଖିକି ଲୁଣ ପକାଇବେ। ଆଉ ଲୁଣ ହଳଦୀ ସବୁ ପକାଇକି, ହଳଦୀ ବି ମୁଁ ଚାମଚେ ନେଲି। ତାକୁ କ'ଣ କରିବା ନା ତାକୁ ଲୁଣ ହଳଦୀ ପକାଇବ ତ ଖାଲି ଲୁଣ ହଳଦୀ, କଳା ଜିରା, ଫୁଟଣ, କଞ୍ଚା ଲଙ୍କା ପଡ଼ିବ, କିଛି ଆଉ ମସଲା ପଡ଼ିବନି, କିଛି ନାହିଁ। ପୁରା ଭଲସେ ତାକୁ ସନ୍ତୁଳି ଦେବା, ତାକୁ କିଛି ସମୟ ଟିକେ ଢଙ୍କେଇ ଦେବା। ଢଙ୍କେଇ ଦେଲା ପରେ ଟିକେ ଖୋଲିକି ଟିକେ ଆଉ ଟିକେ ସନ୍ତୁଳି ଦେଇ ପାଣି ମରିଗଲେ ପାଣି ଅଳ୍ପ ଟିକେ ଦେଇକି ପୁରା ଢଙ୍କେଇ ଦେବା, ସିମ୍ କରିକି ରଖିଦେବା। ଅଧଘଣ୍ଟା ପରେ ହେଇଯିବ ସିଏ। ଆଉ 15-20 ମିନିଟ୍ ଲାଗିବ, କାହିଁକିନା ଅମୃତଭଣ୍ଡାଟା ଖାଲି କଡ଼େଇରେ ସିଝିବାକୁ ଲାଗିବ। ବନିଗଲା ଆମର। ଏବେ ରୁଟି ସହିତ ଖାଇ